ଆଜ୍ଞା ସାର୍, ପ୍ରଣାମ ସାର୍। ପ୍ରଣାମ, କ'ଣ କରୁଥିଲୁ? ସାର୍ ବସିଥିଲି ସାର୍, କୋଉଠି? ଘରେ ସାର୍। ବାବା ମା କ'ଣ କରୁଛନ୍ତି? ବାବା ମାମା ତ କୋଉଠି ଯାଇଛନ୍ତି, ସେ ମନ୍ଦିର ନା କ'ଣ ଯାଇଛନ୍ତି ବୋଧେ। ଘରେ କ'ଣ ଏକୁଟିଆ? ଆଜ୍ଞା ଓକେ ଓକେ। ବାବା ମନ୍ଦିର କ'ଣ? ବାବା ମନ୍ଦିର ଏତେ କ'ଣ ବାର୍ତ୍ତା ଆସିକି କ'ଣ ଯାଇଛନ୍ତି? କ'ଣ କି ଆମର ଏପଟେ ବର୍ଷା ସାର୍ ହଉ ନାହିଁ, ଆମର ମାନେ ଖାଲି ପବନ ଫବନ ହଉଛି ନା, ତ ଯାଇଛନ୍ତି ଘଣ୍ଟେ ଦିନ ଭିତରେ ଫେରି ଆସିବେ, ହେଇଗଲାଣି ପାଖାପାଖି ଅଧଘଣ୍ଟେ, ଆଉ କେତେ ସମୟ ଭିତରେ ଫେରି ଆସିବେ ଆଉ। ତତେ ଯୋଉ 2-3 ଦିନ, ତୁ କେବେ ଆସିଥିଲୁ ମୋ ପାଖକୁ ଏବେ 2-3 ଦିନ ପୂର୍ବେ? ସାର୍ ମୁଁ ଯାଇଥିଲି ପା ସାର୍, ସେ ଯେଉଁ ଆଡ଼ମିସନ୍ ଟାଇମ୍ରେ ମତଲବ 11 ତାରିଖ ଆଡ଼େ ଯାଇଥିଲି। ଆରେ ଏବେ ଯୋଉ ଯାଇଥିଲୁ ବେ ଆଡ଼ମିସନ୍ କୁଆଡ଼େ, ତୁ ଘରକୁ ଯିବା ପୂର୍ବରୁ କେବେ? କାଲି ନା ପରଦିନ? ତୁ ଯୋଉ ସରି, କାଲି କହୁଛି, ଶୁକ୍ର ନା ଗୁରୁବାର ତୁ ଯାଇଥିଲୁ ଘରକୁ କେବେ? ଆଜ୍ଞା ସାର୍, ସାର୍ ହେଉଛି ସଠିକ୍ ଗୋଟେ ମିନିଟ୍ କହୁଛି, ଡେଟ୍ ଦେଖିକି କହୁଛି, ଗୋଟେ ମିନିଟ୍ ସାର୍। ଶୁକ୍ରବାର ବୋଧେ ଗଲୁ ବୋଧେ। 20 ତାରିଖ, 20 ତାରିଖ। ଶୁକ୍ରବାର ନାଇଁ? ଆଜ୍ଞା। ତୋର କ'ଣ ମୋବାଇଲ ଅଟୋ ରେକର୍ଡିଂ ହେଉଛି? ନା ସାର୍, ନା ସାର୍। ତୋ ମୋବାଇଲ ଅଟୋ ରେକର୍ଡିଂ କଲେ କ'ଣ ମୁଁ ଜାଣିପାରିବି ଯେ ରେକର୍ଡିଂ ହେଲା ବେଲେ? ହଁ ଜାଣିହେବ, ମୁଁ ସାଉଣ୍ଡ ଜାଣିଛି। ଆସେ ହଁ, ସାଉଣ୍ଡ ଆସିନି ଜାଣ? ମାନେ କୁହେ ଯେ ହଉଛି ରେକର୍ଡିଂ ଷ୍ଟାର୍ଟ ହେଲା କି କ'ଣ ହେଲା, ଏମିତି କୁହେ। ତୁ ପରଦିନ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଆଜ୍ଞା ସାର୍। ତୁ ତ ବହୁତ ସୁନ୍ଦର। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସାର୍, ମୁଁ କେବେ ଏମିତି ଲକ୍ଷ୍ୟ କରୁନଥିଲି, ଥ୍ୟାଙ୍କ ୟୁ ସାର୍। ବୁଝିଲୁ? ଆଜ୍ଞା ସାର୍, ଥ୍ୟାଙ୍କ ୟୁ ସାର୍। ୟୁନିଫର୍ମରେ ଟିକେ ମୋଟା ଦେଖାଯାଉଛୁ, ମାସ୍କ ପିନ୍ଧିଛୁ। ଆକ୍ଚୁଆଲି ହିଁ ମୋଟା ସାର୍, ଆକ୍ଚୁଆଲି ହିଁ ମୋଟା। ନା ତାହେଲେ ମୋତେ ପକୁଦିନ ବିଲକୁଲ ଲାଗିଲାନି। ହଁ ସାର୍ ଆକ୍ଚୁଆଲି ହିଁ ମୋଟା, ଘରେ ସମସ୍ତେ କହୁଛନ୍ତି ମୋଟା ବୋଲି। ତୁ ଘରେ ରହିଲା ବେଳକୁ ଜିମ୍ ଫିମ୍ କଲାବେଳକୁ ପତଳା ହେଇଯାଉଛୁ, ସେଠି ହଷ୍ଟେଲ ଯାଇକି ଖାଇ ପିଇକି ମୋଟା ହେଇଯାଉଛୁ, ସବୁବେଳେ କହୁଛନ୍ତି। ତୁ ମୋତେ ଜିନ୍ସ ପିନ୍ଧୁଥିଲୁ ବୋଧେ, ସେଇଥିପାଇଁ ଜାଣିପାରିଲିନି ମୋତେ। ଆଜ୍ଞା ସାର୍, ଜିନ୍ସ ପିନ୍ଧିଥିଲି ସାର୍। ଟି ସାର୍ଟ ପିନ୍ଧୁଥିଲୁ, ବହୁତ ବଢ଼ିଆ ଦେଖାଯାଉଥିଲୁ, ଆଜ୍ଞା ସାର୍, ଥ୍ୟାଙ୍କ ୟୁ ସାର୍। ମୁଣ୍ଡ ଖରାପ କରିଦେଲୁ ନା? ନା ସାର୍, ହଁ, ମୋ ମୁଣ୍ଡ ଖରାପ ହେଇଗଲା। ଏତେ ବି ସୁନ୍ଦର ନୁହେଁ ସାର୍, ମୋତେ ତ ବହୁତ ଭଲ ଲାଗିଲୁ। ଥ୍ୟାଙ୍କ ୟୁ ସାର୍, ଭଲ ଲାଗିଲି। ଆଉ କ'ଣ ଖବର କହ? ସାର୍ ମୁଁ ତ ଭଲ, ଆପଣ ଦିୱାଲି କେମିତି ଏନ୍ଜୟ କରୁଛନ୍ତି? ଏମିତି ମୋ ଲାଗି କ'ଣ କରିପାରିବୁ? କ'ଣ କରିବେ ଆପଣ, ଯାହା କହି ହଁ, ବାପା ଯାହା କହିବୁ ଭଲ ପଢିବା ପାଇଁ ଦିନେ କହିଲେ, ପଢୁଛି ଆସି ଘରେ। ସବୁ କରିଦେବୁ। ଆଜ୍ଞା ସାର୍, ହଁ, ଆଜ୍ଞା ସାର୍, ଏମିତି କେମିତି କରିଦେବୁ? ଇଚ୍ଛା ଦେଉଛୁ ସାର୍ କରିପାରିବିନି, କ'ଣ ହେଇଛି, ନା? ଆପଣ ଏତେ ମୋତେ ହେଲ୍ପ କରୁଛନ୍ତି, ପୁଣି ଏକ୍ସାମ୍ ପାଇଁ ବି ହେଲ୍ପ କରିବେ, ତ ମୁଁ କ'ଣ ପାଇଁ କ'ଣ ନ କରିପାରିବି? ଘରେ ବି ଏତେ କରୁଛନ୍ତି, ତୋର କେଉଁ ଘରେ କେଉଁ ତ ସେମିଷ୍ଟର ବ୍ୟାକ୍ ଆପଣଙ୍କୁ ଅଛି? ପୁରା ଏତେ ମାନୁଛନ୍ତି। ତୋର କେଉଁ କେଉଁ ସେମିଷ୍ଟର ବ୍ୟାକ୍ ଅଛି? ମୋର ପା 3rd semester ବ୍ୟାକ୍ ଅଛି, 1st semester 2ଟା ଅଛି। ଫାର୍ଷ୍ଟ ସେମିଷ୍ଟର 2ଟା? 1st semester ମ୍ୟାଥ୍ ଆଉ ଯୋଉ ଆମର ବେସିକ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ, ଆଉ 3rd semester ତ ସବୁ ଆଉ। ଫାର୍ଷ୍ଟ ସେମିଷ୍ଟର ବି ଅଛି? ହଁ 1st semester ଅଛି, 3rd semester ଅଛି, ଆଉ ପୁଣି ଏଥର ବି ଲାଗିଯାଇଛି ଗୋଟେ ଆପଣଙ୍କଟାରେ। ମୁଁ ଆପଣଙ୍କଟାରେ କେମିତି ଲାଗିଲା ମୁଁ ଜାଣି ପାରୁନାହିଁ, କାରଣ ମୁଁ ଏଥର ସବୁ ଲେଖିଥିଲି। କ'ଣ ପାଇଁ ଲାଗିଲା? ମା ବାପା କହୁଥିଲେ ଯେ ରିଚେକିଂରେ ପକେଇବା କଥା, ମୁଁ ଡରିକି ପକେଇଲିନି। ଭିଡ଼ିଓ କଲ୍ କରିପାରିବୁ? ଆଜ୍ଞା ସାର୍, ଆଜ୍ଞା ସାର୍, ନେଟୱାର୍କ ଆସିପାରେ ନ ଆସିପାରେ। ହଉ, ପରେ କଥା ହେଉଛି। ଆଜ୍ଞା ସାର୍, ଘରକୁ ଆସିଲେ ଆଜ୍ଞା ସାର୍, ଆଜ୍ଞା ସାର୍, କୁହନ୍ତୁ। କ'ଣ ଏଠି ଘରେ କୁଡ଼ିଆ ଅଛୁ? କ'ଣ କବାଟ ଫଳ ବନ୍ଦ ଅଛି ନା କ'ଣ? ଆଜ୍ଞା ସାର୍, ଅଛି ଆଣ୍ଟି ହେଉଛି ଆସିଛନ୍ତି, ସେ କହିଲେ କ'ଣ ନେବା ପାଇଁ, ସେ ତାଙ୍କ ସହିତ କଥା ହେଉଥିଲି। ଆଣ୍ଟି କ'ଣ ପଢ଼ୁଛି? ଆଜ୍ଞା, ପଡ଼ୋଶୀ? ଆଜ୍ଞା, ପଡ଼ୋଶୀ ଆଣ୍ଟି? ହଁ ସାର୍, ମାନେ ଯୋଉ ଘରେ ଆମେ ରହୁଛୁ ତ ତାଙ୍କ ପାଖରେ ଘର। ଏମିତି ବାପା ମା ନାହାନ୍ତି, କୁଡ଼ିଆ ରହୁଛୁ, କ'ଣ କବାଟ ଫାଳ ବନ୍ଦ କରୁନି? ସାର୍ ମୁଁ ସାର୍ ଏକୁଟିଆ ରହୁଛି ନା, ତ ସେଥିପାଇଁ ଆଣ୍ଟି ଫାଣ୍ଟି ଯିବା ଆସିବା କରନ୍ତି, ହେଉଛି ମାନେ କାଳେ ଦରକାର ହେବ, ରୋଷେଇ ଫୋସେଇ କରେ ନାହିଁ ତ, ସେଥିପାଇଁ ରୋଷେଇ ଫୋସେଇ କରେ, ସେଥିପାଇଁ ହେଉଛି ଆଣ୍ଟି ଯିବା ଆସିବା କରନ୍ତି, କ'ଣ ରୋଷେଇ କଲୁ କ'ଣ ନାହିଁ ଏବେ ଖାଇବା ଘରେ ପିଇବା। ଆଉ କିଏ ଆଜ୍ଞା, ଏବେ ଘରେ କିଏ ଅଛି? ଏବେ ସେ ଆଣ୍ଟି ଅଛନ୍ତି, ସେ ହେଉଛି କହିଲେ ଯେ ଡାଲମା କରିବା ପାଇଁ ପରିବା କାଟୁଛନ୍ତି। କାଟୁଛନ୍ତି? ହଁ ସେ ତୁମ ଘରେ ରୋଷେଇ କରୁଛନ୍ତି?
ନା ରୋଷେଇ କରୁନାହାନ୍ତି, ସେ ଖାଲି ମାନେ ପରିବାଟା ସାଇଜ ମୁଁ କାଟିପାରେନି ନା, ତ ସେଇଥିପାଇଁ ସିଏ ଆସିକି କାଟିଦିଅନ୍ତି। ଆଉ ଆଜି କ'ଣ ସେ କହିଲେ ଯେ କ'ଣ ଆଜି ପୂଜା କ'ଣ ଗୋଟେ, ସେଥିପାଇଁ ଝିଅ ଛୁଆ ତୁ ପରିବା କାଟ ନା,